ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁମୟ ନାମରେ ଆନ୍ତରିକ ନମସ୍କାର। ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ସାମସନଙ୍କ କବର। ଆପଣ ସାମସନ ନାଁ ନିହାତି ଆପଣ ଶୁଣିଥିବେ, ଯିଏକି ବାଇବେଲରେ ଏକ ବହୁତ ବଡ଼ ଯୋଦ୍ଧା ଥିଲା। ଆଉ ଜଣେ ସାମସନ ସିଏ ଏକଲା ମାନେ ଏକୁଟିଆ 1000 ପଲେଷ୍ଠୀୟ ସୈନ୍ୟକୁ ବଧ କରିଥିଲା। ବିଚାରକର୍ତ୍ତା 15-16। ତେବେ ପ୍ରିୟ ବନ୍ଧୁଗଣ, ସାମସନ ବାଇବେଲରେ ଯେତେ ବି ଲୋକ ଥିଲେ, ଜଣେ ବଳୁଆ ଶକ୍ତିଶାଳୀ ବ୍ୟକ୍ତି ଥିଲେ। ଆଉ କିଛି ଦିନ ଆସିଲା, ସେ ମୃତ୍ୟୁବରଣ କଲେ। ତାଙ୍କୁ କବର ଦିଆଗଲା ତାଙ୍କ ବାପାଙ୍କୁ ଯେଉଁଠି କବର ଦିଆଯାଇଥିଲା, ମାନୋହ। ସାମସନଙ୍କ ବାପାଙ୍କ ନାଁ ଥିଲା ମାନୋହ। ତାଙ୍କର କବର ପାଖରେ ତାଙ୍କୁ କବର ଦିଆଗଲା। ପ୍ରକୃତରେ ବାଇବେଲରେ ଯେଉଁ ଲେଖା ଅଛି, ମାନୋହଙ୍କର କବର ପାଖରେ ସାମସନଙ୍କର କବର ମାନେ ସାମସନ କବର ଦିଆଯାଇଥିଲା। ପ୍ରକୃତରେ ସେଇଟା ସତ କି ନାହିଁ ଆଜି ପ୍ରମାଣିତ ହୋଇଯିବ। ଏବଂ ଆଜି ପ୍ରମାଣିତ ହୋଇଯିବ ଯେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାରଣ କିଛି ସମୟ ପରେ ଆମେମାନେ ଦେଖିବା ସାମସନଙ୍କ କବର। ତେବେ ପ୍ରିୟ ବନ୍ଧୁଗଣ, ସାମସନଙ୍କର ଜନ୍ମ ବିଷୟରେ ଆପଣ ପାଇପାରିବେ ବିଚାରକର୍ତ୍ତା 13 ପର୍ବ 2-5। 2-5ରେ ଲେଖା ଅଛି, ସ୍ୱର୍ଗଦୂତ ମାନୋହଙ୍କର ପତ୍ନୀଙ୍କୁ ଆସିକି ଦେଖାଦେଲେ। ଦର୍ଶନ ଦେଇ କହିଲେ, ତୁମେ ଏକ ପୁତ୍ର ପ୍ରସବ କରିବ। ତା'ର ମସ୍ତକରେ କ୍ଷୁର ଲାଗିବ ନାହିଁ। ସେ ସାରା ଜୀବନ ସଦାପ୍ରଭୁଙ୍କ ଦୃଷ୍ଟିରେ ନାଶନୀୟ ହେବ, ଅର୍ଥାତ୍ ସେ କେବେ ହେଲେ ବି ବିବାହ କରିବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁଗଣ, ତାପରେ ସାମସନର ଜନ୍ମ ହେଲା। ସେଇ ବିଚାରକର୍ତ୍ତା 13 ପର୍ବର ଲାଷ୍ଟ ଆପଣ ଦେଖିବେ, ସେଠି ଲେଖା ଅଛି ସାମସନଙ୍କର ଜନ୍ମ ହେଲା। ତାପରେ 3 ପର୍ବରୁ ଆପଣ ପଢ଼ିବେ, ଲେଖା ଅଛି 3 ପର୍ବରୁ 15 ପର୍ବ ପର୍ଯ୍ୟନ୍ତ ସାମସନର ପୁରା ଜୀବନୀ କାହାଣୀ ପୁରା ଲେଖା ଅଛି। ହଁ ପ୍ରିୟ ବନ୍ଧୁଗଣ, ସାମସନଙ୍କର ଜୀବନ କାହାଣୀ ଲେଖା ଅଛି। ଆଉ ଯଦି ଆପଣ ବିଚାରକର୍ତ୍ତା 16 ପର୍ବ 23 ପଦରୁ 31 ପଦ ପଢ଼ିବେ, ସେଠି ଲେଖା ଅଛି ସାମସନଙ୍କର କିପରି ମୃତ୍ୟୁ ହେଲା। ଆପଣ ନିହାତି ଶୁଣିଥିବେ, ତଥାପି ଟିକେ ଜଷ୍ଟ ମୁଁ କହିବା ପାଇଁ ଚାହୁଁଅଛି। ସାମସନ ଯେତେବେଳେ ଜନ୍ମ ହୋଇନଥିଲା, ସ୍ୱର୍ଗଦୂତ କହିଥିଲେ ଯେ ତୁମ ପୁତ୍ରଙ୍କର ମସ୍ତକରେ କ୍ଷୁର ଲାଗିବ ନାହିଁ। ସେ ସାରା ଜୀବନ ନାଶନୀୟ ହେବ, ଅର୍ଥାତ୍ ବିବାହ କରିବ ନାହିଁ। କିନ୍ତୁ ଆମେ ଦେଖୁଛୁ ସାମସନ ସଦାପ୍ରଭୁଙ୍କ ଆଜ୍ଞାକୁ ନ ମାନିକି ସେ କ'ଣ ହେଇଛି, ସେ ବିବାହ କରୁଛି। ତାହା ପୁଣି ବିଜାତୀୟ ମାନେ ପରମେଶ୍ୱର ଯାହାକୁ ବାରଣ କରିଥିଲେ, ତୁମେ ତାଙ୍କଠାରୁ କନ୍ୟା ଆଣିବ ନାହିଁ କି ତୁମ ପୁତ୍ର କନ୍ୟାକୁ ତାଙ୍କ ସହିତ ବିବାହ କରାଇବ ନାହିଁ। ସାମସନ ଏକଥା ନ ମାନିକି ଦଲିଲା ବୋଲି ଜଣେ ନାରୀ ତା'ର ପ୍ରେମ ଜାଲରେ ପଡ଼ିଗଲେ। ସେ ନାରୀ ହିଁ କ'ଣ କଲା, ସାମସନକୁ ବର୍ବାଦ କଲା। ଆଉ ସାମସନ ନିଜର ବଳର ସବୁ ରହସ୍ୟ କହିଦେଲା। ସେ ସ୍ତ୍ରୀ ଯାଇକି ପଲିଷ୍ଠୀୟମାନଙ୍କୁ କହିଦେଲା, ଏହାର ବଳ ଅଛି କେଉଁଠି, ୟାର ଚୁଟିରେ ହିଁ ବଳ ଅଛି, ମାନେ ୟାର କେଶରେ ବଳ ଅଛି। ଯଦି ୟା କେଶକୁ ତୁମେ କ'ଣ କରିବ, କାଟିଦେବ, ତେବେ ୟାର ବଳ କମିଯିବ। ସାମସନ ଯେଉଁଟା କହିଥିଲା, ସେ ସ୍ତ୍ରୀ ଯାଇକି ପଲିଷ୍ଠୀୟମାନଙ୍କୁ କହିଦେଲା। ତାପରେ ସେ ସ୍ତ୍ରୀ ସାମସନକୁ ନିଜ କୋଳରେ ଶୁଏଇକି ନିଜେ କ୍ଷୁର କଲା। କ୍ଷୁର କଲା ପରେ ତା ବଳ ତାଠୁ ପଳାଇଲା। ତାପରେ ପଲିଷ୍ଠୀୟମାନେ ତାକୁ ବନ୍ଦୀ କରିଦେଲେ। ବନ୍ଦୀ କରିକି ପ୍ରଥମେ ତା'ର ଆଖି ଦୁଇଟାକୁ ଫୁଟେଇ ଦେଲେ। ଆଖି ଦୁଇଟାକୁ ଫୁଟେଇ ଦେଲା ପରେ ତାକୁ ବନ୍ଦୀଶାଳାରେ ରଖିଲେ। ସେଠି ସେ ଚକି ପେଶିଲା। ତାପରେ ପଲିଷ୍ଠୀୟମାନଙ୍କର ଏକ ବହୁତ ବଡ଼ ପର୍ବ ଆସିଲା। ସେ ପର୍ବରେ ପଲିଷ୍ଠୀୟମାନଙ୍କର ଦେବତା ନାଁ ଥିଲା ଦାଗୋନ। ସବୁଠାରୁ ପ୍ରଧାନ ଦେବତା ନାଁ ହେଉଛି ଦାଗୋନ। ଆଉ ଦାଗୋନର ଗୋଟେ କ'ଣ ଥିଲା, ଗୋଟେ ଉତ୍ସବ ଥିଲା। ପଲିଷ୍ଠୀୟମାନେ କହିଲେ ସାମସନକୁ ନେଇକି ଆସ। ତାପରେ ସାମସନକୁ ନେଇକି ଆସିଲେ। ଆମେ ତା ସହିତ ଖେଳ କରିବା, ତା ସହିତ କୌତୁକ କରିବା, ମାନେ ତା ସହିତ ମଜା କରିବା ସାମସନ ସହିତ।
ତୁମେ ସାମସନକୁ ନେଇକି ଆସ। ତାପରେ ସାମସନକୁ ନେଇକି ଆସିଲେ। ସାମସନକୁ ନେଇକି ଆସିଲା ପରେ ସେମାନେ କ'ଣ କଲେ, ସାମସନ ସହିତ ଠଟ୍ଟା ପରିହାସ କଲେ। ସାମସନ ଗୋଟେ ଖୁଣ୍ଟରେ ବାନ୍ଧି ଦେଇଥିଲେ, କିନ୍ତୁ ସାମସନ କ'ଣ କଲା, ସେଇଠି ସଦାପ୍ରଭୁଙ୍କୁ ବଳ ମାଗିଲା। ଏଇଟା ଦେଖନ୍ତୁ, ଏଇଟା ହେଉଛି ସାମସନଙ୍କର କବର। ଲେଫ୍ଟ ସାଇଡ଼୍ ମାନେ ବାଁ ସାଇଡ଼୍ ଯେଉଁଟା ଅଛି ସେଇଟା ହେଉଛି ସାମସନଙ୍କର କବର। ଡାହାଣ ସାଇଡ଼୍ ଯେଉଁଟା ଅଛି ଏଇଟା ହେଉଛି ମାନୋହ ବା ତାଙ୍କ ବାପାଙ୍କର କବର। ବାଇବେଲରେ ଯେଉଁ ଲେଖା ଅଛି, ମାନୋହଙ୍କର କବର ପାଖରେ ତାକୁ କବର ଦିଆଗଲା। 16 ପର୍ବର 23-31 ପଢ଼ିବେ, ଲେଖା ଅଛି ସାମସନ ଯେତେବେଳେ ମଲା, ସାମସନ ମୃତ୍ୟୁବରଣ କଲା ପରେ ତା ବାପାଙ୍କର କବର ପାଖେ ତାଙ୍କୁ କବର ଦିଆଗଲା। ଏଇଟା ଦେଖନ୍ତୁ, ବାପାଙ୍କର କବର ତା କବର ପୁରା ଲାଗି ଲାଗି ଅଛି। ଏ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ, କାରଣ ଇଏ ହେଉଛି ଐତିହାସିକ ବିଷୟ, ସତ୍ୟ ଘଟଣା, ମାନେ ଇତିହାସ ରିଲେଟେଡ଼୍ ମାନେ ଭିଡ଼ିଓ ଏଇଟା। ସେଥିପାଇଁ ଅନ୍ୟମାନଙ୍କ ବିଶ୍ୱାସକୁ ବଢ଼ାଇବା ନିମନ୍ତେ, ଖ୍ରୀଷ୍ଟିଆନ ବିରୋଧୀମାନଙ୍କୁ ଜବାବ ଦେବା ନିମନ୍ତେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତେବେ ପ୍ରିୟ ବନ୍ଧୁଗଣ, ତାପରେ ସାମସନ କ'ଣ କରିଛି, ବଳ ମାଗିଛି ସଦାପ୍ରଭୁଙ୍କୁ, ମୋତେ ଏଇ ଶେଷ ଥରକ ପାଇଁ ମୋତେ ବଳ ଦିଅ, ଯେପରି ମୁଁ ଏକାଥରକେ ଫିଲିଷ୍ତୀୟମାନଙ୍କ ପ୍ରତିଶୋଧ ମୁଁ ନେଇପାରିବି। ପରମେଶ୍ୱର ପ୍ରାର୍ଥନା ଶୁଣିଛନ୍ତି, ବଳ ଦେଇଛନ୍ତି। ସେତେବେଳେ ତା କେଶ ମଧ୍ୟ ବଢ଼ିଯାଇଛି। ମାନେ ଗୋଟେ ବର୍ଷ ବନ୍ଦିଶାଳରେ ରହିଲା ପରେ, ଗୋଟେ ବର୍ଷ କେତେ ମୁଁ ଜାଣେ ନାହିଁ, କିନ୍ତୁ ହେଇପାରେ ଗୋଟେ ବର୍ଷ, 6 ମାସ ବି ହେଇପାରେ। ତା କେଶ ବଢ଼ିଲା ପରେ ତା ବଳ ପୁଣି ପୁନର୍ବାର ଫେରି ଆସିଲା। ସଦାପ୍ରଭୁ ଡାକ ଶୁଣିଲେ। ସେ ଗୋଟେ ପିଲାକୁ ଡାକିକି ପଚାରୁଛି ସାମସନ ଯେ ମୋତେ କୁହ, ଏ ଘର ମାନେ ଯେଉଁ ଖମ୍ବ ଉପରେ ନିର୍ଭର କରିଛି, ସେ ପ୍ରଧାନ ଖମ୍ବଟା କେଉଁଠି ଅଛି? ସେ ପିଲା ଯାଇକି ଦେଖାଇ ଦେଲା। ତାପରେ ସାମସନ କ'ଣ କଲା, 2ଟା ଯାକ ଖମ୍ବକୁ କ'ଣ ହେଲା, ପୁରା ଭାଙ୍ଗିଦେଲା। ଯେଉଁ ଭାଙ୍ଗିଦେଲା, ପୁରା ଘର ଭାଙ୍ଗିଗଲା। ଫିଲିଷ୍ତୀୟମାନେ ଯେତେ ଭିତରେ ଥିଲେ ସମସ୍ତେ ତା ଭିତରେ ମଲେ। ଏଇଟା ଏକ ଐତିହାସିକ ବିଷୟ ଅଟେ ପ୍ରିୟ ବନ୍ଧୁଗଣ। ସେଥିରେ ମୋତେ ଭିଡ଼ିଓକୁ ଆପଣ ସେୟାର କରନ୍ତୁ। ଆମେ ପଢ଼ିବା ବିଚାରକର୍ତ୍ତା ତା'ର 13 ପର୍ବ 2-5। ଏଠି ଏମିତି ଲେଖା ଅଛି, ସେହି ସମୟରେ ଦାନୀୟ ଗୋଷ୍ଠୀ ମଧ୍ୟରେ ସରିୟ ନିବାସୀ ଏକ ମନୁଷ୍ୟ ଥିଲା। ତାହାର ନାମ ମାନୋହ। ତା'ର ଭାର୍ଯ୍ୟା ବନ୍ଧ୍ୟା ଓ ପ୍ରସବ କରିନଥିଲା। ପୁଣି ସଦାପ୍ରଭୁଙ୍କ ଦୂତ ସେହି ସ୍ତ୍ରୀକୁ ଦର୍ଶନ ଦେଇ ତାକୁ କହିଲେ, ଦେଖ, ତୁମେ ବନ୍ଧ୍ୟା ଓ ପ୍ରସବ କରିନାହଁ, ମାତ୍ର ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ। ଏବେ ଏହା କର ଓ ତୁମେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟପାନ କର ନାହିଁ ଓ କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। କାରଣ ଦେଖ, ତୁମେ ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବ, ଆଉ ତାହାର ମସ୍ତକରେ କ୍ଷୁର ଲାଗିବ ନାହିଁ, ଯେହେତୁ ସେ ବାଳକ ଗର୍ଭାବଧି ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାଶରୀୟ ହେବ ଓ ସେ ଫିଲିଷ୍ତୀୟମାନଙ୍କ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କରିବାକୁ ଆରମ୍ଭ କରିବ। ତେବେ ଦୂତ ଦର୍ଶନ ଦେଇକି ଏ ସମସ୍ତ ବିଷୟ କହିଥିଲେ। ତେବେ ଆମେ ଯଦି ଦେଖିବା 13 ପର୍ବର ଲାଷ୍ଟ ଆଡ଼କୁ, ଆଉ ଏଠି ସାମସନର ଜନ୍ମ ବିଷୟରେ ଏଠି ଲେଖା ଅଛି। ତେବେ ପ୍ରିୟ ବନ୍ଧୁଗଣ, ସେ ବିଚାରକର୍ତ୍ତା ତା'ର 13 ପର୍ବର ତା'ର 24 ପଦ ପଢ଼ନ୍ତୁ। ଏଠି ଲେଖା ଅଛି, ଏଥି ଉତ୍ତାରେ ସେହି ସ୍ତ୍ରୀ ପୁତ୍ର ପ୍ରସବ କରି ତାହାର ନାମ ସାମସନ ଦେଲା। ତେଣୁ ସେହି ବାଳକ ବଢ଼ିଲା ଓ ସଦାପ୍ରଭୁ ତାହାକୁ ଆଶୀର୍ବାଦ କଲେ। ପୁଣି ସଦାପ୍ରଭୁଙ୍କ ଆତ୍ମା ସରିୟ ଓ ଇସ୍ରାଏଲ ମଧ୍ୟବର୍ତ୍ତୀ ମହନି ଦାନରେ ତାହାକୁ ଚଳାଇବାକୁ ଲାଗିଲେ। ତେବେ ଇଏ ହେଉଛି ସାମସନଙ୍କର ଜନ୍ମ। ଆଉ ଯଦି ସାମସନଙ୍କର ଯଦି ମରଣ ବିଷୟ ଦେଖିବା, ଆପଣ ପାଇପାରିବେ ସେଇ ବିଚାରକର୍ତ୍ତା ତା'ର 16 ପର୍ବ 16 ପର୍ବର 23-31 ଯଦି ପଢ଼ିବେ, ଏଠି ସାମସନଙ୍କର ମୃତ୍ୟୁ ବିଷୟ ଲେଖା ଅଛି। ମୁଁ ଯଦି ପଢ଼ିବି ତେବେ ଭିଡ଼ିଓ ବହୁତ ଲମ୍ବା ହେବ, ସେଥିରେ ମୋତେ ଆପଣ ପଢ଼ିଦେବେ ବିଚାରକର୍ତ୍ତା 16 ପର୍ବ 23-31 ସାମସନଙ୍କ ମୃତ୍ୟୁ। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଲି ସାମସନ କେମିତି ମଲା, ଆଉ ସଦାପ୍ରଭୁଙ୍କ ଦୃଷ୍ଟିରେ ଯେଉଁ ଅପରାଧ କରିଥିଲା ସଦାପ୍ରଭୁ ବି ତାକୁ କ୍ଷମା କଲେ, ଆଉ ଶେଷରେ ସାମସନର ପ୍ରାର୍ଥନା ଶୁଣିଲେ। ଆଉ ଯେତେ ବି ଫିଲିଷ୍ତୀୟମାନେ ଥିଲେ ସମସ୍ତେ ସେ ଘର ଭିତରେ, ଗୋଟେ ଘର ଭିତରେ ସେମାନେ ମୃତ୍ୟୁ ବରଣ କଲେ। ତେବେ ଇଏ ଥିଲା ସାମସନଙ୍କ ବିଷୟରେ।
ଆଉ ଆପଣ ଦେଖିଲେ ସାମସନ୍ଙ୍କର କବର ଦେଖିଲେ। ଆଉ ଲେଖା ଅଛି ସାମସନ୍ଙ୍କର କବର ନିକଟରେ ମାନହଙ୍କର କବର ନିକଟରେ ସାମସନ୍କୁ କବର ଦିଆଗଲା। ଆପଣ ଯଦି ପଢ଼ିବେ ସାମସନ୍ ମୃତ୍ୟୁବରଣ କଲା ପରେ ତାକୁ ଯେଉଁ କବର ଦିଆହେଉଛି ନିଜ ପିତାଙ୍କର କବର ପାଖରେ। ଆଉ ଆପଣ ବି ଦେଖିଲେ କିପରି ଯେ ସାମସନ୍ଙ୍କର ପିତାଙ୍କର କବର ପାଖରେ ସାମସନ୍ଙ୍କର ପିତାଙ୍କ କବର ପାଖରେ ସାମସନ୍ର କବର ଅଛି। ବାଇବେଲରେ ଯାହା ଲେଖା ଅଛି ଆମେ ସେଇଟା ନିଜ ଆଖିରେ ବର୍ତ୍ତମାନ ଦେଖିଲୁ। ତେବେ ଏଥିରୁ ପ୍ରମାଣିତ ହୁଏ ଯେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ସାମସନ୍ଙ୍କ କବର ଦେଖିକି ଆପଣ କ'ଣ ଭାବୁଛନ୍ତି କମେଣ୍ଟ କରନ୍ତୁ। ଆଉ ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। କାରଣ ଏମିତି ଅନେକ ଅଛନ୍ତି ଯେଉଁମାନେ କି ଆଉ ସେଇମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଯଦି ଆପଣ এই ଭିଡ଼ିଓ ସେମାନଙ୍କ ପାଖକୁ ସେୟାର କରିବେ ତେବେ ସେମାନେ ଆପଣଙ୍କ ଜରିଆରେ এই ଭିଡ଼ିଓକୁ ସେମାନେ ଦେଖିପାରିବେ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଶେଷରେ ଗୋଟିଏ ବିଷୟ କହିକି ମୁଁ ଶେଷ କରିବି। ପବିତ୍ର ଧର୍ମଶାସ୍ତ୍ର ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ ଅଟେ। ଅନେକ ଅଛନ୍ତି ବିରୋଧୀମାନେ, ସେମାନେ ଦାବି କରନ୍ତି ବାଇବେଲ ଏକ କାଳ୍ପନିକ ଅଟେ, ବାଇବେଲ ଏକ ମନଗଢ଼ା କାହାଣୀ ଅଟେ। କିନ୍ତୁ ପ୍ରିୟ ବନ୍ଧୁଗଣ, ବାଇବେଲ କୌଣସି ରୂପରେ ମନଗଢ଼ା କାହାଣୀ ନୁହେଁ। ବାଇବେଲ ହେଉଛି ଏକ ସତ୍ୟ ପୁସ୍ତକ ଅଟେ ଏବଂ এই ବାଇବେଲ ଭିତରେ ଇତିହାସ ଭରପୁର ହୋଇକି ରହିଛି। ବାଇବେଲରେ ଯେଉଁ ଲେଖା ଅଛି ଆମେ ତାହା ବର୍ତ୍ତମାନ ଦେଖିଲେ। ସାମସନ୍ ବୋଲି ଜଣେ ବ୍ୟକ୍ତି ଥିଲେ, ତାହା ମଧ୍ୟ ଆମେ ଜାଣିଲେ। ଆଉ ଏଠି ଆଜି ଅନେକ ଲୋକମାନେ ଆସି ଏଠାରେ କ'ଣ କରୁଛନ୍ତି, ସେମାନେ ଦେଖିକି ଯାଉଛନ୍ତି, ଦର୍ଶନ କରିକି ଯାଉଛନ୍ତି ଏ ଜାଗାକୁ। ଅନେକ ଲୋକମାନେ ଦର୍ଶନ କରୁଛନ୍ତି, ବହୁତ ଲୋକମାନେ ଏଠାକୁ ଆସନ୍ତି। ଆଉ ଦେଖନ୍ତୁ, ଆଉ ଯଦି ଆପଣ କେବେ ବି ଇସ୍ରାଏଲ ଦେଶକୁ ଯିବେ ଆପଣ ଏ କବରକୁ ଆପଣ ଦେଖିବାକୁ ପାଇବେ। ଯଦି ଆପଣ କେବେ ଇସ୍ରାଏଲ ଦେଶକୁ ଯିବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ ଥରେ ଏଇ ଜାଗାକୁ ଯାଆନ୍ତୁ, ଦେଖିକି ଆସିବେ ଯେ ସାମସନ୍ ଏବଂ ତାଙ୍କ ବାପାଙ୍କର କବର ପୁରା ପାଖାପାଖି ଅଛି। ଆଉ ଇଏ ହେଉଛି ଏକ ଦର୍ଶନୀୟ ସ୍ଥାନ। ମାନେ ବାଇବେଲ ରିଲେଟେଡ଼ ଯେତେ ବି ଜାଗା ଅଛି ସବୁ ଭିତରେ ଇଏ ହେଉଛି ଗୋଟେ ଜାଗା ଯେଉଁଟା ଆପଣ ବର୍ତ୍ତମାନ ଦେଖିଲେ। ଆଉ ପ୍ରିୟ ବନ୍ଧୁଗଣ, এই ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ, ଯେଉଁମାନେ କି ଚାହୁଁଛନ୍ତି ଏମିତି ଭିଡ଼ିଓ ଦେଖିବା ନିମନ୍ତେ। ମାନହ ଏବଂ ମାନହଙ୍କ ପୁତ୍ର ସାମସନ୍ଙ୍କର କବର, ଯେଉଁ ସାମସନ୍ ଏକୁଟିଆ 1000 ପଲେଷ୍ଟିୟକୁ କ'ଣ କରିଥିଲା, ବଧ କରିଥିଲା। ସମସ୍ତଙ୍କୁ ନମସ୍କାର। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।